ହକି ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଭାରତର ଦମଦାର ବିଜୟ ହୋଇଛି। ଭାରତ ଦଳ ପ୍ରଥମ ମ୍ୟାଚ୍ରେ ଆଜି ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଭାରତ ଦଳ ସ୍ପେନ୍କୁ 4 ରାଉଣ୍ଡର ଖେଳରେ 2-0 ଗୋଲରେ ହରାଇ ଭାରତ ଆଜି ପ୍ରଥମ ମ୍ୟାଚ୍କୁ ଜିତି ନେଇଛି। ରାଉରକେଲାଠାରେ ସନ୍ଧ୍ୟା 7ଟାରୁ ଖେଳାଯାଇଥିବା ଏହି ହକି ମ୍ୟାଚ୍ରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦେଖି ଆସିଥିଲେ। ଅମିତ ରୋହି ଦାସ ଏବଂ ହାର୍ଦ୍ଦିକ ସିଂଙ୍କ 2ଟି ଗୋଲରେ ଭାରତ ଆଜି 2-0ରେ ସ୍ପେନ୍କୁ ପରାସ୍ତ କରି ହକିର ପ୍ରଥମ ମ୍ୟାଚ୍ରେ ଜିତି ଯାଇଛି। ଅମିତ ରୋହି ଦାସ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ପୁଅ, ଯିଏକି ଭାରତକୁ ପ୍ରଥମ ବ୍ରେକ୍ଥ୍ରୋ ଦେଇଥିଲେ ବା ପ୍ରଥମ ଗୋଲ୍ ଦେଇ ଭାରତକୁ 1-0ରେ ବଢ଼ତ କରିଥିଲେ। ପରେ ପରେ ହାର୍ଦ୍ଦିକ ସିଂ ଭାରତକୁ ଦ୍ୱିତୀୟ ଗୋଲ୍ ଦେଇଥିଲେ ଏବଂ ଭାରତ ଏହି ଆକର୍ଷଣୀୟ ମ୍ୟାଚ୍ରେ ସ୍ପେନ୍କୁ ମୋଟେ ବି ଗୋଲ୍ କରିବା ପାଇଁ ସୁଯୋଗ ମଧ୍ୟ ଦେଇନଥିଲା ଏବଂ ଏହି 2ଟି ଗୋଲ୍ ମାଧ୍ୟମରେ ହିଁ ଭାରତ ଆଜି ପ୍ରଥମ ମ୍ୟାଚ୍ ଜିତି ଯାଇଛି। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାନ୍ତୁ ଏବଂ ଲାଇକ୍ ସେୟାର ମଧ୍ୟ ଜାରି ରଖନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।